ସୁଶୁଲି ବେହେରା ଯୋଉ ଆଟାକ ଆମକୁ କଲେ, ଆମେ ଥାନାରେ ଆସିକି ଏତଲା ଦବାରୁ ଥାନାବାଲା ବହୁତ ଶୀଘ୍ର ଚାରିଛକରୁ ତାକୁ ଗିରଫ କରିକି ଧଇଲେ। ଧରିବା ପରେ ତାକୁ ଆଣିକିରି ଥାନାରେ ରଖିଲେ, ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କଲେ। ମୁଁ ଅଦାଲତକୁ ଏତିକି ଅନୁରୋଧ କରୁଛି ଯେ ତାକୁ କଡ଼ାଠୁ କଡ଼ା ଶାସନ ସଜା ଦିଆଯାଉ, ଯେମିତି ସେ ପୁନର୍ବାର ଆଉ କାହା ଉପରେ ଆଟାକ୍ ନ କରିପାରୁ। ତାପରେ ପୋଲିସ ବାଲାକୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିକି ଖୁବ ଶୀଘ୍ର ତାକୁ ଧରିକିରି ଥାନାରେ ପୁରେଇକି ଜେଲ ଫଡ଼ୱାର କଲେ। ତାପରେ ଗୋଟେ କଥା ହଉଛି କ'ଣ ନା, ତା ସାଙ୍ଗରେ ଆହୁରି 4 ଜଣ ଅଛନ୍ତି। ଅଦାଲତକୁ ଏତିକି ପ୍ରାର୍ଥନା କରୁଛି ଯେ ସେ ତାଙ୍କୁ ଖୋଜିକିରି ବାହାର କରି ତାଙ୍କୁ ସଜା ଦିଅନ୍ତୁ।